आज कलाकार घरे भाव दिया कार्यक्रम के स्वागत करुचे। आज आम जार घर अच्छु से हूँ विशिष्ट कंठशिल्पी जे कि एकड़ा एकड़ा रात सारा देश थी गोटे भिन्न पहचान या बहला गाँ थी आज तक घरे आम पहुँचीचुकर सागे भी कथा हेमा आर भी केन कलाकार आम सागे अच्छा ताकर सागे भी आम पहचान हेमा। पहला व्यासदेव पुरोहित आज्ञा को आज कार्यक्रम के स्वागत। आप बहुत दिन कलाकार लाइन में अच्छा आम जानी हेले आप के कलाकार जीवन के अपनाले आर से मुहूर्तटा के आमको जनाबे। ठीक अच्छे मुई तो स्कूल पीरियड रु मोर कला प्रति टे आग्रह थिला। स्कूल मान कंपिटिशन हुए से गीत मैंने गान आम सांगसाथी मैंने से मुई भाग नौली भाग नाला भितर से मुझे गोटे गोटे प्राइज भी पाई स्कूल इन टे आग्रह बढ़ला तापर गीत हवा बोले भावली मोर मन धीरे धीरे आगे बढ़ी चलती आ से प्राइजा आपको उत्साहित करदेला। हाँ प्राइजा उत्साहित करदेला। अच्छा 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 आप आम शुनी झुंकालिया बहुत गीत लिखी से बहुत सुपरहिट होता से गीत मान से जीवन के गीत लिखवार के मान आग्रह बढ़ी था पहला फास्ट फास्ट आम जिते गीत रुचि आसला मोर मोर गोटे कैसेट कर मोर आग्रह था जेनटा कि पहला कैसेट मुई ब्रह्मानंद बंचर के धन्यवाद देवी से मोर गीतटा पहला रेकर्डिंग कर दे गए सम्बलपुरी गीत जेटा कि तक घरे रेकर्डिंग होता से टाइम कि सब स्टूडियो फोडियो नहीं थे तापर से गीतटा टी जिते बल लगला तापर स्वर्गत समीर नाग निर्देश रे निर्देशना गोटे कैसेट होता जेनटा कि झुमकालिया बोल हरी बोल ये सब कि मोर लेखा मैंने थी जेनटा कि पहला लेखा मन खाइबू क्या जगन्नाथ फुटुले तापर आहा पथन मोर लवनिखिया झुमकालिया नाचिया एनता कि चार पाँचटा गीत मोर लेखा थी जेनटा कि बर्तमान भी बर्तमान भी लोग सेटा के शुणुन आर गाँचन भी से समय रे बहुत हलचल सृष्टि कर हाँ यहाँ 86-87 साल घटना मोर पूरा मन नहीं पड़वा फिर भी से पदे सुन मजिन गीत भी हो धुमाधुम चली से गीत र तार मने चली जीता तार कि तार मने दम थिला जी। हां गीत भल दम थिला से टाइम रे बहुत गीत बाजी थिला। व्यास देव पुरोहित आज्ञा को गीत तो सुनले फेर गुटे ताकर चेला जे कि शाश्वत त्रिपाठी आज केंदा करी इनके इचनर काना ताकर संगीत जीवन रो कथा सब जानमा ताको आसु स्वागत करमा। जोहार स्वागत समस्त को जोहार। बहुत बढ़िया ना कलाकार घरे भाव दिया आज बहुत खुशी लगुच मुई अचानक भाव बोधे सामिल हो जाइए कल जेहेतु रेकर्डिंग आसी गुरुदेव घरे आज जेनु जेन घर आमको मनीष कर घर आमको गोटे कलाकार परिचय दे घरे आपर सा कथा लगुच से मोर भाग्य गुरु चेला जेन जुड़ी इटा गोटे समय थी बहुत टे तार मैं गीत कैसेट्री जबरदस्त धमाल मचे थिला संगीत जगत थी आपन केंता करी माने व्यासदेव पुरोहित आज्ञा को भेटिले केंता करी संगीत जीवन रो जोर खेला सेटा तो गोटे बहुत बड़ मिस्ट्री आ भगवान कर कृपा कहा जाय पारे मां समलिंग कर कृपा मां पाटनेश्वरी कर कृपा बोली कहा जाय पारे मोर समलपुरी प्रति एते आदर नै थे एतकी भल पावर भी नै थे मुई नुआ नुआ पर समलपुरी गाउ थे बट मते लेखवाटा बहुत पसंद थिला मुझे तो लरम्भार पढ़ुली स्वर्गत शरद पूजारी आम कलेज जहाँ ना से कलेज चली सेने गोटे सेनर आंचलिक लोक मैंने गोटे अर्केस्ट्रा गठन करते जार ना दे सरगम एवं से सरगम अर्केस्ट्रा मुझे गोटे बहुत मानने यंग स्टार फनकार थी
आर सेनिके नीलिमा महांती बोली गोटे सिंगर आसुले तार आगर मुझे गीत लिखुली गीत लिखिकी भी बहुत गीत मानने मोर गीत अलरेडी रेकर्डिंग सारी मानने से टाइम नीलिमा महांती मत कहले दिने जे तुम बहुत सुंदर गाऊ बहुत बढ़िया गाऊ बहुत बढ़िया करुच आ तुम्हें आम सा नहीं जाए तो कह बलांगीर के सेना मोर मानने देव पुरोहित दादा अच्छन पाके जीमा बोल कहले तो मुई ताकर कथा पहला अनसुना करी आकर सागे आउ जड़े दा भी थी देवाशीष बोली से मत बहुत बाध्य कले तो मुई जैसे बोली कहली बोधे सीटा मोर जीवन रोटे बड़ टर्णिंग पॉइंट जदि मुई आज बलांगीर के ना इतनी आउ गुरुदेव पाके बोधे ना इतनी बोले मत आज बोधे शाश्वत कुमार त्रिपाठी बोली आज सारा पश्चिम ओडिशा ना जानता कि हुए तो मुई ये आठ लाइन रे इतकी दूर जेन किसी भी आसी जे बोली भागु जे बोधे नहीं जे नहीं सेटा तो निहाती भाव गुटे संजोग रो समिया है जे गुटे गुटे संजोग गंता करसी जे सेटा लाइफ चेंजिंग कर देसी सेटा अपन कर भीतर है के भगवान करूं आ रखते अपन बढ़ी चालो यहा तो पश्चिम उड़ीसा का करे अपन सारा देश विदेश थी जे गुटे स्वतंत्र पहचान दियारी दिछन शाश्वत त्रिपाठी सोनपुर लाई से पश्चिम उड़ीसा लाई गुटे गर्व आर गौरव संगीतकार आपन गीत भी लिखसन संगीत भी देसन तार संग गीत भी गासन ई सबु जेन गुटे फेंटा फेंटी फेंटा फेंटी जेन माने आसला आपन केनता लगसी बहुत लोकन ने थीसी गीत गासन के गीत लिखु थीसी बोलांगे तो आपन ऑलराउंडर जेन हिगरी आके चलेसन सेटा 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 भी दादा रो इंस्पिरेशन को हाइबा दादा भी गीत लिखसन दादांकर गीत लेखा माने बहुत उच्च कोटि मुई तो जेहेतु एवं बर्तमान ओडिशा सरकार को संगीत नाटक एकाडेमी विभाग में गोटे सदस्य भाव काम करसी तेणु दादा पुरस्कार पाइबार्टा मुई बहुत थर टपिक भी पकाली न बिकज दादा लेखार शैली बहुत उच्च कोटि जेटा आप कहते जे विभिन्न मंच गीत मैंने गाऊन तो हेन्ता मोर गीत लेखा प्रति रुचि बहुत थी आर मुई तार श्रेय भी देमी एक्चुअली बलांगीर मोर मूल गोटे बहुत बड़ श्रेय जीवा तार कारण इन्हें संतोष षडंगी बोली जड़े दादा थिले से पुलिस रे चाकरी करते सोनपुर रे से जॉब कला बेले से मोर साथ देखा ही थिला एवं से मते माने देखी करी तुमर गीत तो एते भल लागुजे से टाइम रे का होतला कि से टाइम रे ट्यून माने बहुत जे गीत दादा भी सेटा एडमिट करबे आमे गीत लेखु दिनु आर कंपोजिशन भी करदिनु किंतु कंपोजर मानकर ना रहतला बुझेला बहुत जे दादार माने गुरु मान को कहके तो एटा नुह बट मुई कहमी आज भी कहमी दृढ़ कंठ रे व्यासदाकर बहुत गीत जेन लिखी जन दादा पर सेटा ट्यूनिंग थे हेंता मोर भी गीत रो ट्यूनिंग मुई निजे करथली तो से ट्यून कंपोजर सेटा हमर दिए मूल गुटे स्वतस्फूर्त थिला तेनो आमे सब के चली छे तबे कलाकार जीवन रे तुलसी द्वि पत्र बासी जेंता के मसल ने सेंता जो जण कर देह ने न से कलाकार के नहीं पने आर जान नो छे उरी के बाहर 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 जी आपन को नु हम गीत ते सुन ले मधुर लगता मोर पहला लेखा गीत ता के दो छे भल पाए नु पाई जानलु नाही कथा रखी देलु जानलु नाही शेष के गोलु पड़े रे हाय रे मोर परदेसी के भे आबु दे बुचिठी हाय रे मोर परदेसी केभे आबु दे पुचिठी इदा मोर पहला लेखा गीत थिला बहुत सुंदर गीत आपन बहुत दिन गीत गाउ थिले किंतु एंता आसी गला गुटे गीत जी एकड़ा एकड़ा रा जेंटा की घरु घर के ठाना नि बाजी एंता माने नि न सेटा केनता कर आपन कर मुड़ के ट्यून दे आसी गला जे गीत संगीत आरु फेर कंठ दे दिन गाइले आ चोची देगले पूरा रात रात सुपरस्टार इटा हरारी 1998 मसिया घटना जेटा कि पहला गीत बाजुला एसका दावा सही जब जो हिट ही थी से कलाकार को धन्यवाद युवच मानन लगाई थी सित्री टी मत भी ये लगला कि मुझे एंटा गीत बने पारमी क्या बोल गई भगवान को इच्छा है तर मुई गुनगुने बसली गीत गुनगुन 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 आसीगला गीतटा
ତାପରେ ଯେଉଁ ଲୋକ ମୋତେ ଶୁଣିବାକୁ ବସିଲେ ପାଖାପାଖି ମୋ ସାଙ୍ଗେ ସସା ତେଣୁ ଗୀତଟା ବହୁତ ହିଟ ହେବା ବୋଲି କହିଲେ। ତାପରେ ତୁଳସୀନଗର ବଲାଙ୍ଗୀର ଯେନ୍ ରହୁଥିଲି ମୁଁ ସେନେ ଜଣେ ବସିଲେ ମୁଁ ଏଇ ଗୀତଟା କରିମି ବୋଲି ରେକର୍ଡ଼ିଂ ନଳିନୀ ପାଣିଗ୍ରାହି ବୋଲି। ତାପରେ ରିହର୍ସାଲ୍ ହେଲା, ରିହର୍ସାଲ୍ରେ ଗୀତ ଗାଇଲୁ ଯେ ସମସ୍ତେ ସେଥିରେ ପାଖରେ ପାଖରେ ଯାହା ଥିଲେ ଆଉ ସାଙ୍ଗ ସାଙ୍ଗେ ଯାଇକି ସେ ରିହର୍ସାଲ୍ରେ ରହ ଆଉ ଗୀତଟା ସିଓର ହିଟ୍ ହେବା ବୋଲି ସମସ୍ତଙ୍କୁ ଗୋଟେ ଆଶୀର୍ବାଦ ହେଲା ସେ ଟାଇମ୍ରେ। ତାପରେ ଆମେ ଗୀତ ରେକର୍ଡ଼ିଂ କଲୁ। ଆଚ୍ଛା ମୁଁ ଗୋଟେ ଜିନିଷ ନ ପଚାରେ, ଆମେ ଏକଡ଼ା ଏକଡ଼ା ରା ବୋଲେ ତାର ଅର୍ଥ କ'ଣ ଅଛି? ଏକଡ଼ା ଏକଡ଼ା ରା ବୋଲେ ପାକ୍କେ ପାକ୍କେ ଆ ବୋଲି। ଆଚ୍ଛା ଆଚ୍ଛା, ଝିଅ ଡାକୁଛେ ପାକ୍କେ ପାକ୍କେ ଆ, ଏଇଟା କେନ୍ ଭାଷା? ଏଇଟା ଏଇଟା ତେଲୁଗୁ। ତେଲୁଗୁ? ଆଚ୍ଛା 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 ଆଚ୍ଛା, ଗୋଟେ ନୂଆ କନସେପ୍ଟ ଆସିଗଲା ମୁଡ଼କି, ସେଥିରୁ ଦୁଇ ପଦ ଶୁଣମା ଯେନ୍ଟା ଜଚିତ ହେଇଥିଲା। ଠିକ୍ ଅଛି। ଆରେ ମୋର ଗୁଲାପି ଗାଲିରେ ମୋର ଛୁମ୍ପୁ ଛୁମା ଚାଲିରେ, ମୋର ଗୁଲାପି ଗାଲିରେ ମୋର ଛୁମ୍ପୁ ଛୁମା ଚାଲିରେ, ଉଲ୍ଟି ଦେଖିଲି ଉଲ୍ଟି ଦେଖିଲି ନାହିଁ ଦେଲୁ ଚହରା। ଶଶିକାନ୍ତ ଭାଇ କଟକ ରେ ଆମେ ଜିତରେ ଜିପକାର ଗୋଟେ ବ୍ୟାନର ସୁଟିଂ ମାନେ ବ୍ୟାନର ଡିଜାଇନିଂ କରବାର ଲାଗି ଦେଇଥିଲୁ, ଆଉ ସେନେ ବର୍ତ୍ତମାନର ସାଂସଦ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନାମୀ ଦାମୀ ହିରୋ ଅନୁଭବ ମହାନ୍ତି ହେଲା, ସେ ଯେତେବେଳେ ଥିଲେ ତାଙ୍କର ଆଇ ଲଭ୍ ୟୁର ଡିଜାଇନିଂ ଚାଲିଥିଲା, ଆମେ ସମସ୍ତେ ବସିଥିଲୁ, ଆଉ ସେ ଟାଇମ୍ରେ ଶଶିକାନ୍ତ ଭାଇ ଆସିକି କହିଲେ ଅନୁଭବ କିଆରେ ଅନୁଭବ ତୁ ଯାହା ପାଇଁ ମଣିଷ ହେଇଛୁ ସେ ଲୋକଟା ହେଉଛନ୍ତି ଯିଏ ବ୍ୟାସଦାଙ୍କର, ସେ ଆସିକରି ବ୍ୟାସଦାଙ୍କର ଗୋଡ଼ ଧରିକିରି ପାଦ ସ୍ପର୍ଶ କରିକିରି ଚୁହାର କରିକିରି ଆଶୀର୍ବାଦ ନେଇଥିଲେ। ଆୟତ ଦାଦା ହଁ ସୁରକ୍ଷିତ ଯେହେତୁ ସେ ଡ୍ୟାନ୍ସ କରିଥିଲେ ସେ ଚଟି ହଁ ଏଇଟା ଗୋଟେ ତାମାନେ ମେମୋରି ନିହାତି ନିହାତି ଏଇଟା ଗୋଟେ ବହୁତ ବଡ଼ ମନେ ଆହୁରି ଆହୁରି ଆମେ ଦୁହେଁ ଦୁଇ ଲୋକ ବେଷ୍ଟ ଅଫ୍ ଲକ୍ ଦିଆଦୁଇ ହେଇଥିଲୁ। ଆଜି ସେ ବହୁତ ବଡ଼ ଷ୍ଟାର ତାଙ୍କର ମନେ ଥିବା ନେଇଥିବା, ମୁଇଁ ତାହାକୁ କହିଥିଲି ଆଇ ଲଭ୍ ୟୁ ଲାଇ ବେଷ୍ଟ ଅଫ୍ ଲକ୍, ଆଉ ସେ କହିଥିଲେ ଜିତିଲେ ଜୀବିକା ପାଇଁ ବେଷ୍ଟ ଅଫ୍ ଲକ୍, ସେଟା ମୋର ବହୁତ ଖୁସି ଥିଲା, ବହୁତ ବଢ଼ିଆ ଅନୁଭୂତ। ନାଇଁ ଆପଣ ମାନେ ବି ଇହାଦେ ଆମର ପଶ୍ଚିମ ଓଡ଼ିଶା ଗୋଟେ ଗୋଟେ ପୁରା ଟପ୍ ଷ୍ଟାର ହେ, ସେଟା ବି ଆମେ ଗ୍ରହଣ କରବାର୍ ଲାଗି ବାଧ୍ୟ ହେ। ଶାଶ୍ୱତ ଦାଦା ଜିତିଲେ ଜୀବିକା ବି ମିଶିଲେ ଗାଇଲେ ବି, ତାପରେ ଖରାପ ପାଣି ଢୁଲେଇକି ବି ଆସିଲେ ବ୍ୟାସଦେବ ପୁରୋହିତ ଆଜ୍ଞା ବର୍ଷ ବହୁତଟେ କେସେଟ ତାପରେ ତାର ଭର୍ତ୍ତି ହେଲେ ବୋଲି, ଏନ୍ତା କେନ୍ ଗୀତ ଆପଣଙ୍କୁ ଫେର ଗୋଟେ ଅଲଗା ପହଚାନ ଦେଲା ଯେନ୍ଟା ପଶ୍ଚିମ ଓଡ଼ିଶାର ଗୋଟେ ମାନେ ବଡ଼ କଣ୍ଠଶିଳ୍ପୀ? ଆକ୍ଚୁଆଲି ମୁଇଁ ତ କହିମି ଆଜି ବି ମୁଇଁ ସେ ଭୁଲଟା ଖୋଜବାର ଲାଗି ଚାହିଁସି ଯେ ଆମର ଗୀତକେ ଆଜି ତ କେହି ଜେନେରାଲି ନୁହେଁ ପାଉନ, କିନ୍ତୁ ଏତେ ପରିମାଣରେ ଗ୍ରହଣ ବି ନୁହେଁ କର। ଭୁଲ କେନେ ରହିଗଲା ମୁଇଁ ସବୁବେଳେ ଆଜି ବି ଖୋଜୁଥିସି ଯେ କେନେ ମୁଁ ଆମର କେନେ ତ୍ରୁଟି ରହିଛେ କେଁ, ଯେନ୍ଥିର୍ଲାଗି ଯେତ୍କି ପରିମାଣରେ ଲୋକ ଗ୍ରହଣ କରବାରଟା ନାଇଁ କର୍ବାର୍ ବୋଲି ଗୋଟେ ଏନ୍ତା ରହେସି। ବାକି ଖୁସି ଲାଗ୍ସି ଯେ ଆମର ଗୀତ ଭଲ ପାଇବାର ବହୁତ ବେଶୀ ରହେସି, ଆଉ ବେଶୀ କରି ବେଶୀ ଖୁସି ଲାଗ୍ସି ଜେନେରାଲି ଆମର ବାହାରେ ଯେନ୍ମାନେ ଅଡ଼ିଏନ୍ସ ମାନେ ଅଛନ୍, ଯେନ୍ମାନେ ବେଙ୍ଗଲୋର ଅଛନ୍ ହାଇଦ୍ରାବାଦରେ ଅଛନ୍, ସେମାନେ ଆମର ଗୀତର ଗୋଟେ ବ୍ରିଫ୍ ଲିଷ୍ଟ ଦେସନ୍, ତେଣୁ ଖୁସି ଲାଗ୍ସି ଯେ ଯାହା ହଉ ଆମେ ତାଙ୍କର ନିକେ ପହଞ୍ଚି ପାରିଛୁ, ଆଉ ଗୀତ ତ ସବୁ ନିଜର ଗୀତ ନିଜକେ ସବୁ ଭଲ ଲାଗ୍ବା ନିହାତି ନିହାତି ଭାବେ, ମାନେ ସବୁବେଳେ ଶ୍ରୋତା ଚାହୁଁଥିବା କଥା, କେତେବେଳେ ଗାଲି ବି ଖାଉଛୁ ଯେନ୍ତା ସବୁ ଘର ଝିଉରେ ଲବର ଲାଗି ମଝିରେ ଗୋଟେ ଏନ୍ତା ସିଚୁଏସନ୍ ଆଇଲା ମୁଁ ଫୋନ୍ ଉଠାଲେ ହୁଡ଼ା ପୁଡ଼ା ଲୋକ ମାନେ ବୁଝି ନାଇଁ ପାରୁଥାଇ, ଯେତେବେଳେ ବୁଝିଲା ପରେ ଜାଣିଲେ ଯେ ଏଇଟା ଆମର ସଂସ୍କୃତିକି ଗୋଟେ ସମ୍ମାନ ହେ, ଗୋଟେ ସଂସ୍କୃତିର ଗୋଟେ ଫିଲୋସଫି ଉପରେ ଏଇଟା ଗୋଟେ ଗୀତ ହେଇଛି, ତାପରେ ଲୋକଙ୍କର ଭଲ ପାଇବା ନିହାତି ରହିବା ବି। ବ୍ୟାସଦେବ ପୁରୋହିତ ଯେତେବେଳେ ଫେର ଯାଏ ଗୋଟେ ଭଜନକେ ଆସିଗଲି ହାତୀ ଝୁଲ ଗୋଟେ ଲମ୍ବା ଗୀତଟି ଚାଲିଲା, ସେଟା ସେଟା ଗୋଟେ ଏତିକି ମାତ୍ରାରେ ଚାଲିଲା ଯେ ମୁସ୍କିଲ ହେ ତାର ମାନେ, ସେଟା ବି ଘରୁ ଘର ଶୁଣି ବସିଲି ସବୁ
ସେଟା କେନ୍ତା କରି ଆସଲା ମୋର ମୁଡ଼ ଭିତରେ? ଏଇଟା ଆକ୍ଚୁଆଲି ମୋର ଅଜା ଉଦୟ ରାଜ ପୁରୋହିତ, ସେ ମୋତେ ଛୁଆବେଳେ ତମର କୁଲେ ବସେଇଥିବେ ଆର୍ ଏଇ ଗୀତ ଗାଉଥିବେ ବୋଲେ ସେ ଛୁଆ ଦିନ ମୋର ସେ ଗୋଟେ ଗୀତଟା ମନେ ରହିଯାଇଥାଏ। ମୋ ରଜା ଗୀତ ଗାଉଥିଲେ ତେଣୁ ଦେଖି ତମେ କେନ୍ତା କରି ହେଇପାରବା, ମୋତେ ଭଲ ଲାଗୁ ଭଲ ଲାଗ୍ଲା ଗୀତଟା। ତାପରେ ସମ୍ବଲପୁରୀ ଛୁଙ୍କ ହେଇଗଲା, ଗୀତ ଖୋଜି ବସିଲି ଖୋଜି ବସିଲି ଗୀତ କେନ ମିଲ୍ବା ବୋଲି। ତାପରେ ମୁଁ ଯାଇକିରି ମୋର ଶାଶୁ ଘରୁ, ମୋର ବଡ଼ ଶାଶୁ ଯେନ୍ଟା ଦୁଆନ ପାଲି, ସେନୁ ସେ ମୋତେ ଗୋଟେ ବହିଟି ଦେଇଥିଲେ କୃଷ୍ଣ ଲୀଳା ବୋଲି। କୃଷ୍ଣ ଲୀଳାର ସେ ବହିଟା ବାହାର ପାଳେ ସେ ଗୀତ, ଆଉ ଗୀତ ଫାଇନାଲ ଲେଖା ହେଲା, ତାପରେ ଗୀତ ରେକର୍ଡିଂ ହେଲା ବାଲାଙ୍ଗୀରରେ ଅସିତ ଷ୍ଟୁଡ଼ିଓ, ଅସିତ ବାବୁ ଷ୍ଟୁଡ଼ିଓରେ ରେକର୍ଡିଂ ହେଇଥିଲା। ସୁପର ହିଟ୍, ସୁପର ହିଟ୍ ହାତୀ ଜୁଲହିରୁ ଦୀପକ ଶର୍ମା। हाथी झूलोई रे, हाथी झूलोई रे, विषय के सुंदर हाथी झूलोई रे, हाथी झूलोई रे, विषय के सुंदर अपूर्व हाथी कहूँ आसी अच्छी, अपूर्व हाथी ବାକି ଗୋଟେ ଜିନିଷ ଦୁଃଖ ଲାଗ୍ସି ଯେ ବହୁତଟେ ଜାଗାରେ ଏସ୍ପେସିଆଲି ଯେହେତୁ ଆମେ ଗୋଟେ କଥା ଲାଗୁଛୁଁ, ଯେହେତୁ ସୋସିଆଲ ମିଡ଼ିଆ ଅଛେ, ମୁଇଁ ଗୋଟେ ଅନେଷ୍ଟ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମି, ଯେତ୍କି କଳାକାର ମାନେ ଅଛନ୍ ଯେନ୍ମାନେ ଇଭିନ୍ ପାରାୟଣରେ ବି ଗାଉଛନ୍, ଭଉଣୀମାନେ ଗାଉଛନ୍, ଦୁଃଖ ଲାଗ୍ସି ଯେ ସେ ସିଙ୍ଗର କିଏ ଗାଇଛେ ସେମାନେ ନାଇଁ ଜାନ୍ବା। ଦାଦାଙ୍କର ଆହା ବାପ ଧନରେ ମୋର ଲବନୀ ଖିଆ ଗାଉଛନ୍, କିଏ ଲେଖିଛେ ଜାନ୍ବାର୍ ନାହିଁ, କିଏ ଗୀତ ଗାଇଛେ ଜାନ୍ବାର୍ ନାହିଁ, ସେଟା ଗୋଟେ ଭୁଲ ଜିନିଷ। ଦାଦାଙ୍କର ବହୁତ ଗୀତ ସେମାନେ ଗାଉଛନ୍, ଯେନ୍ତାକି ମନ ଖାଇବୁ ଗାଁରେ ଜଗନ୍ନାଥ ରଟିଲେ, ତେଣୁ ସେମାନେ ସ୍ପେସିଆଲି ବ୍ୟାସ ଦାଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରବାର କଥା ଯେ ଦିସ୍ ସଙ୍ଗ ଇଜ୍ ଟ୍ରିବ୍ୟୁଟ୍ ଟୁ ବ୍ୟାସ। ଯେହେତୁ ତାଙ୍କର ପୂର୍ଣ୍ଣ ମାନେ ଏତିକି ମାତ୍ରାରେ ତାଙ୍କର ପରିଶ୍ରମ ରହିଛି, ଦାଦାଙ୍କର ଗୋଟେ ଗୀତ ଏବେ ଭୁଲ ବଶତଃ ଏପଟ ସେପଟ ହେଇଯାଇଛି, ସେଟା ହଉଛି କାଣାଟା, ସେଟା ଆମର ପେଣା ସାଲେ ଫୁଟିଛେ ମୋର, କିନ୍ତୁ ଗୋଟେ ସୁନ୍ଦର ଗୀତ, ସେଟା ବ୍ୟାସଦାଙ୍କର ଗୋଟେ ମାନେ ଲିଜେଣ୍ଡାରୀ ସଙ୍ଗ, ସେଟାକେ ଲେଖ୍ଲା ବେଲେ ଗୀତିକାର ଅଙ୍କା ମ୍ୟୁଜିକ ଅଙ୍କା ଏନ୍ତା କରିଦେଉଛନ୍, ସେଟା ଭଲ ନୁହେଁ। ଇଟା ମାନେ ହିଁ ହେବାର କଥା, ନିହାତି ସତ କଥା, ଗୋଟେ ସଙ୍ଗୀତର ଉପରେ ଗୋଟେ ମାର୍ଟେ ହେଇଯାଇଛି। ହଁ ନିହାତି, ଗୁରୁ ଚେଲା ଯେହେତୁ ଆଜ ଆମେ ଭେଟିଛୁଁ, ଗୁରୁ ଚେଲାର କମ୍ବିନେସନରେ ଗୋଟେ ଏନ୍ତା କେନ୍ ଗୀତ ଭଲ ମାନେ ଚାଲିଥିଲା ମାର୍କେଟ ଟେବୁଲ ଉପରେ ଫୁଲଦାନୀ ବୋଲିକି? ଆଚ୍ଛା ଆଚ୍ଛା, ଏଇନେ ସମସ୍ତେ ଜାଣିଛନ୍ ଯେ ଟେବୁଲ ଉପରେ ଫୁଲଦାନୀ ବୋଲେ ବ୍ୟାସ ଆଉ ଆଉ ଖୁସି କଥା ବହୁତେ ଯାହା ମୁଁ ଆର୍ ନାଇଁ କହିବାର, ମୋତେ ବହୁତ ଜଣ ବ୍ୟାସଦା ବୋଲୁଛନ୍, ଆର୍ ଦାଦାକେ ବହୁତ ତ୍ରିପାଠୀ ଆସ ତ ବୋଲୁଛନ୍, ମାନେ କି ଆପଣଙ୍କର ଆମର ଦୁଇ ଜଣ। ଆଉ ସବୁନୁ ବଡ଼ କଥା ହଉଛେ, ତମେ ବିଶ୍ୱାସ ନାଇଁ କରବ, ମୋର ଗାଁ ସେଲେଡ଼ି ବିନକା ପାଖେ, କିନ୍ତୁ ବିନକାର ଲୋକ ମୋତେ ନାଇଁ ଜାଣିଥାଏ ଯେ ମୋର ଗାଁ ସେଲେଡ଼ି, ମୋର ଗାଁ ବଲାଙ୍ଗୀର ବୋଲି ଜାଣିଛନ୍। ଆର୍ ଆଜ ବି ମୁଇଁ ବହୁତ ଲୋକକୁ ମୋର ଗାଁ ବଲାଙ୍ଗୀର ଆର୍ ଦାଦାର ଆଡ୍ରେସ୍ଟା ସୋର୍ ବି କରିଦେଇଛେ, ମୋର ଘର ରିଜର୍ଭ ପୋଲିସ କଲୋନୀ ବୋଲି ବହୁତ ଜଣଙ୍କୁ କୁହା ଦେସି ଆଜ ବି, ଯେହେତୁ ସଙ୍ଗୀତ ଜୀବନ ସେନା ବେଶୀ କଟିଛି ଆର୍ ସେନୁ ହିଁ। ଆର୍ ଟେବୁଲ ଉପରେ ଫୁଲଦାନୀ ଆମକୁ ଆକ୍ଚୁଆଲି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଦୁଇ ଜଣଙ୍କୁ, ଆଜି ବି ସେଟା କହସନ୍, ଟିକେ ଝଲକ ଗାଇଦେମା ନିହାତି ଭାବେ। ଆରେ ଟେବୁଲ ଉପରେ ଫୁଲଦାନୀ ଧୀରେ ସେ।
ଗୋଟେ ମାନେ ସଙ୍ଗୀତମୟ ହେଇଯାଉଛି ଆଜି କାର୍ଯ୍ୟକ୍ରମ। ଆପଣ ବହୁତ ଜାଗାରେ କାର୍ଯ୍ୟକ୍ରମ କରୁଛନ୍, ଦେଶ ବିଦେଶକେ ବି ଯାଇଛନ୍, ଷ୍ଟେଜ୍ ପ୍ରୋଗ୍ରାମ ମାନେ କେନ୍ତା ଫିଲିଂ ଲାଗ୍ସି ଯେତେବେଳେ ଲୋକ ମାନେ ଆପଣଙ୍କୁ ବହୁତ ପ୍ରଶଂସା ସହିତ ଦେଖୁଥିସନ୍ ଆର୍ ଦେଖି ଯାଇଥିସନ୍, ଗୋଟେ ସେଲିବ୍ରିଟି ଫିଲିଂ କେନ୍ତା ଲାଗ୍ସି? ପ୍ରକୃତରେ କାଁ ହେସି କି ସବୁବେଳେ ଗୋଟେ କଳାକାର ତ ଚାହେବା ଯେତେବେଳେ ବି ହେଲା, ମାନେ ଆମେ ବାହାରକେ ଯେତେବେଳେ ଯିମୁ ଆର୍ ଆମର ଗୀତ ଆମକୁ ଫର୍ମାଇଜ୍ କରୁଥିସନ୍ ଘାଏ ଘାଏ, ଏନ୍ତା ଲାଗ୍ସି ଯେ ସତେ ଆମେ ଗାଇଛୁ ଗାଁ ଲେଖା ଲାଗ୍ସି, ଭଲ ଲାଗ୍ସି ହେଲା। ଲୋକମାନେ ତାଲି କୁଟୁଥିବେ, କିଏ ଆସିକି ପଇସା ଜିତି ଦଉଥିବେ, ଏନ୍ତା ବି ସିଚୁଏସନ୍ ଆଇଛି, କିଏ ଆସିକି ପଇସା ବି ଜିତି ଦଉଥିବେ, କିଏ ନାଇଁ ମାରିଦେଉଥିବେ, ସେ ଷ୍ଟିଲର ପଇସା ବି ମାରିଦେଇଛନ୍ ମୋର ମନେ ଅଛେ ଏତେଟା ଜାଗାରେ, ସେଟା ବି କେନ୍ତା ଫିଲ୍ ଲାଗୁଥିବା ନିଜକି ସେଟା ଭାଷାରେ ବର୍ଣ୍ଣନା କରିନି। ଗୋଟେ ଗୋଟେ ଘଟଣା ତ ଅଛେ, ତମେ ବିଶ୍ୱାସ ନାଇଁ କର, ମୋର ମୋର ଗୋଟେ ଘଟଣା ମୁଁ କହୁଛେ, ଆଜି ଆମର କଥା ପଡ଼ିଛି ବୋଲି। ଥରେ ବିଜୟ ଦା ବିଜୟ ବେହେରା ମ୍ୟୁଜିକ୍ କମ୍ପୋଜର ଅଲ୍ ଇଣ୍ଡିଆ ରେଡ଼ିଓର, ତାଙ୍କର ଗାଁରେ ଗୋଟେ ଫଙ୍କସନ୍ କରିଥିଲେ, ସେଟା ମୁଁ ଶିଳ୍ପୀୟ ଅର୍କେଷ୍ଟ୍ରା ସାଙ୍ଗେ ଯାଇଥିଲି, ସେନେ ମା ହେଇ ଯଦି ଜାଗନେ ସୋଲୁ ଗୀତ ଗାଇଲି, ଭିତରୁ ଗୋଟେ ଲୋକଟେ ପୁରା ପୁରା ବହୁତ ଜୋରରେ ରଡ଼ଲା ଯେତେବେଳେ ଗାଇସାରିଲି, ଓ ଆଜ୍ଞା ଗଲା, ପୁରା ପବ୍ଲିକ ପୁରା ସାଇଲେଣ୍ଟ, ପୁରା ଟୋଟାଲ ସାଇଲେଣ୍ଟ। ମୁଁ ଡରିଗଲି, ମୁଁ କାଁ ଭୁଲ ଭୁଲା କଲି କାଁ କାଣା ବୋଲି, ସେ ପଳେଇ ହେଲା, ବିଶ୍ୱାସ ନାଇଁ କର, ମାଇକ୍ରୋଫୋନ୍ କିଛି ନାଇଁ ଗଲା, ଆଜ୍ଞା ଦେଖୁଛନ୍ ମୋର ହାତର ବାଲ ମାନେ ଦେଖୁଛନ୍, ଏଇଟା ସବୁ ହେଲା, ମୁଇଁ ଆଜ୍ଞା ଆପଣଙ୍କୁ ଏତିକି ଲୋକର ସାମ୍ନାରେ ଗୋଟେ ମୁଡ଼ିଆ ନେ ମାଗିବି ଗଲା, ହେଟା ଭାବସି ଆମର କଲାବେଳେ ମୋତେ କିଛି ନେଇଗଲେ, ପୁରା ଓଡ଼ିଆ ଭିତରେ ଭଲ କିଛି ନେଇଗଲେ, ଥରେ ସବୁଥିଲେ ସବୁଥିଲେ ତାଙ୍କର ଭିତରେ ମୁଁ ଗୀତ ଗାଉଥାଏ, ସେ ମାଇକ୍ ଫାଇକ୍ ସବୁ ସେ ଧରିକି ମୋତେ ନେଇଗଲେ ଭିତରେ, ବୋଲେ ସେଟା କେନ୍ତା ଗୋଟେ ନିହାତି ହଉଛେ କଳାକାର। ଆମର ମୁଇଁ ମାନେ ଗୁରୁଙ୍କ ମାନେ ଶିଖିଛେ ବୋଲମି ଗୋଟେ ଜିନିଷ, ସେଟା ହଉଛେ ମାନେ ଏବେ ତ ଘରୁ ଘର କଳାକାର ପୁରୀ ଗଲେନ, ବହୁତ ଯିଏ ପାରିଲେ ସେ କଳାକାର ବନିକିରି ନିଜର ହିସାବରେ ଗୀତ ବନଉଛନ୍, ଏବେ ଯେନ୍ ପ୍ରକାର ଗୀତ ଲେଖୁଛନ୍ ଗାଉଛନ୍, ଆର୍ ଆପଣଙ୍କର ସମୟରେ ଯେନ୍ କିଛି ବରଷ ଆଗରୁ ଗୀତ ମାନେ ବାହାରୁଥିଲା, କାଣା ଟିକେ ଫରକ ରହୁଛି ବୋଲି ଆପଣ ମାନେ ଭାବସନ୍? ମୁଇଁ ପହଲା କହିମି, ଆଜି ନୁହେଁ ସେ କାଲି ବି ବହୁତ ଜଣ ଆମେ ଯେତେବେଳେ କଥା ଲାଗୁଥିଲୁ କହୁଥିଲୁ, ଯେତେବେଳେ ବିଶ୍ୱାସ ନାଇଁ କରବ, ସମସ୍ତେ ପ୍ରଫେସନାଲ ରିଦମିଷ୍ଟ ନେଇକରି ପୁରା ହ୍ୟୁଜ୍ ବଜେଟ୍ରେ କାମ କରବେ, ଆମେ ଦୁଇ ଭାଇ ଅତି ଶସ୍ତାରେ ଗୀତ କରିକିରି ହିଟ୍ କରିକିରି ଦେଖୁ ହେଲା, ଯେତେବେଳେ ସବେ ଯେନ୍ ଢୁଲିଆକେ ସମସ୍ତେ ବୁକ୍ କରୁଥିବେ, ସବୁ ଷ୍ଟୁଡ଼ିଓ ଇଜିଲି କାମ କରୁଥିବେ, ଆମେ ସେନା ନୂଆ ପିଲା ନେଇକରି କାମ କରିଛୁଁ, ଆର୍ ଆମର ମାନେ ସେଟା ଦାଦାଙ୍କରନୁ ମୁଇଁ ଇନ୍ସପାୟର୍ଡ଼ ହେ। ଆମେ ଆମର ବୋଧେ ପଶ୍ଚିମ ଓଡ଼ିଶାରେ ଆମେ ଦୁଇ ଜଣ ଆଉ ଯେନ୍ମାନେ କି ନୂଆ କଳାକାରମାନଙ୍କୁ ବେଶୀ ଗୁରୁତ୍ୱ ଦେଇଛୁଁ, ଆଉ ବେଶୀ ଗୁରୁତ୍ୱ ଦେଇକରି ଗୀତ ହିଟ୍ କରିଛୁଁ। ଆମର ସାଙ୍ଗେ ପୁରୁଣା ଲିଡ୍ ସିଙ୍ଗର ଆପଣ କାହାକେ ନାଇଁ ପାଇପାର, ଯେନ୍ମାନେ ନାମି ଦାମୀ ଥିସନ୍, ଆଜ୍ ବି ସେଟା ଟ୍ରାଏ କରସୁଁ, ହୁଏତ ସେଥିରେ ଆମେ ଫେଲ୍ ହେଇଛୁ ପାସ୍ କରିଛୁ, ସେଟା ଅଲଗା ଜିନିଷ। ଆଉ ଗୋଟେ କଥା, ଏବେ ଯେନ୍ ଗୀତ ଲେଖୁଛନ୍ ଶସ୍ତା ଶସ୍ତା ୱାର୍ଡ଼ରେ ଗୋଟେ ଯାଇ ଯାହା ପାଲା ଦେଖିଲେ ଗୋଟେ ଦେଲା ଦିୱାନା ମିସ୍ କଲ୍ ଗୋଟେ ୱାର୍ଡ଼, ସେ ତାର ଉପରେ ଗୋଟେ ଗୀତ ମନେ ଦେଉଛନ୍, ରାତାରାତି କଳାକାର ବହୁତ ଶସ୍ତା ହେଇଗଲେ ନବି ଏବେ ଇଂଲିଶ ହିନ୍ଦୀ ୱାର୍ଡ଼ ହଁ ଯାହା ପରେ ତାହା ଲଗେଇ ଦେଉଛନ୍, ଗୀତ ବନେଇ ଦେଉଛନ୍, ସେଟା କେତେ ଦିନ ଲାଗି ଦିନେ ଦୁଇ ଦିନ ପରେ ଲୋକ ବୁଲି ଯାଉଛନ୍, ଆଗକେ ଏନ୍ତା ଗୀତ ବନଉ ମୋର କହିବାର ଉଦ୍ଦେଶ୍ୟ ନିହାତି ନିହାତି ସତ, ଏନ୍ତା ଗୀତ ବନଉ ଯେନ୍ଟାକି ଲୋକଙ୍କ ଚିରଦିନ ଲାଗି ସମସ୍ତେ ହୃଦ ଭିତରେ ସମସ୍ତେ ଶୁଣୁନ୍ ସେ ଗୀତକେ, ନିହାତି ନିହାତି ସତ ହେଟା। ଆଗକେ କାଁ କାଁ ଗୀତ ଆପଣଙ୍କ ମାଙ୍କର ଆସୁଛି ନୂଆ ରିଲିଜ ହେବାର ଅପେକ୍ଷା ଥି? ନୂଆ ବର୍ଷ ଆମେ ଫେର ଥରେ କିଛି କମର୍ସିଆଲ ଗୀତ ନେଇକି ଆସମୁ, ବହୁତ ନୂଆ ଗୀତ, ଆଉ ମୁଁ କିଛି ରିମେକ୍ ଗୀତ ବି କର୍ମି, ମୁଇଁ ତ ଭାବିଛେ ବ୍ୟାସଦାର ପୁରୁଣା ଗୀତ କିଛି ଗୀତ କି ରିମେକ୍ କର୍ମି ବୋଲି, ଯେନ୍ତାକି ଲାଲ ଟହ ରେ ବେଙ୍ଗା ତିଲ ହ, ଏ ଗୀତ ମୋର ଗୋଟେ ୱିକନେସ୍ ଅଛେ ହେଲା, ତ ଦେଖାଯାଉ ମାଆଙ୍କର କୃପା କାଣା ହଉଛେ। ନିଶ୍ଚିତ ଭାବେ ଥରେ ନିଶ୍ଚିତ ଭାବେ ହେବା, ଆମେ ଦେଖୁଥିଲା ଆଜି ଯୋଡ଼େ ସଙ୍ଗୀତ ଜଗତର ସୁପରଷ୍ଟାର ଯେନ୍ଟା ଗୁରୁ ଥିଲା ବ୍ୟାସଦେବ ପୁରୋହିତ ଶାଶ୍ୱତ ତ୍ରିପାଠୀ, ଫେର୍ ଏନ୍ତା କଥା ହେମା ଆର୍ ଗୋଟେ ଭାଗ ଥି ସେତ୍କି।